କ'ଣ ତୁ ଛାଁ ଛାଁ କହିବୁ ନା ତୋ ଗାଣ୍ଡିକି ଚିପିଲେ ଯାଇକିରି କହିବୁ ନା କ'ଣ? ହଁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦେଖ ଦର୍ଶନ କରି ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ଆଜି ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା? ନାଇଁ ଆଜ୍ଞା, ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ସେ ବହୁତ ଦିନ ତଳୁ କହିଲାଣି, ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ ବୋଲି, ଆଉ ତା ବାବାଙ୍କୁ ଦେଖିବ, ତା ଭାଇ ଭାଉଜ ଆଉ ନାନୀ ଖୁଡ଼ି ତାଙ୍କୁ ସବୁ ଦେଖିବ ବୋଲି ସେ ବହୁତ ଦିନ ତଳୁ କହିଲାନି, ଠାକୁରଙ୍କୁ ଦର୍ଶନ କରିବ ବୋଲି। ହେଲେ ଟାଇମ୍ ହେଉନଥିଲା, ଆସିପାରିନଥିଲୁ। ଆଉ ମୋ ବାବା ତାଙ୍କୁ କହିଲେ କି, ଆକୁ କହିଲେ କି ଆଉ ତୁ ଯାଉଛୁ, ତୋତେ ତ ଭିତରକୁ ଆଲାଉ କରିବେନି, ଆଉ ତୁ କାହିଁକି ଯାଉଛୁ, ଦର୍ଶନ ତ କରିପାରିବୁନି ଜଗାର। ଆଉ ସିଏ କହିଲା ଯାହା ହଉ ଦର୍ଶନ ମିଳୁ ନ ମିଳୁ, ମୁଁ ଖାଲି ଜଗାର ମାଟି ମାଡ଼ିକି ପଳେଇ ଆସିବି, ସିଏ କହିଥିଲା। ଆଉ ମାଳିକାରେ ଲେଖା ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡ଼ି ଚଢ଼େଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ। ଟିକେ ତାଙ୍କୁ କୁହନ୍ତୁ କ'ଣ ସେ କହିବା, ଆପଣ ପଚାରୁନାହାନ୍ତି। ଧନ, ଧନ, କହିଲି ଜଗନ୍ନାଥ। ଜଗନ୍ନାଥ, ଏଇ ଦେଖ ଜଗନ୍ନାଥ କହିଲା। ଧନ, କହିଲୁ ବଳଭଦ୍ର। ବଳଭଦ୍ର, ଏଇ ଦେଖ କହିଲା। ଆଉ କହିଲୁ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କ'ଣ ତୁ ଛାଁ ଛାଁ କହିବୁ ନା ତୋ ଗାଣ୍ଡିକି ଚିପିଲେ ଯାଇକିରି କହିବୁ ନା କ'ଣ? ହଁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଓସ୍କାର ନ୍ୟୁଜ୍ ବାଲା ଆସିଛନ୍ତି, ଆଉ ତୁ ତଳେ ଥୋଇଦେଲେ କହିବୁ ନା? ନା, ମୁଁ ତଳେ କହିପାରିନି, ମୋ ଗାଣ୍ଡି ଚିପିଲେ ମୁଁ କହିବି। ତୁ ସେମିତି କ'ଣ କହୁଛୁ? ଭାଇରାଲ ହବା ବା ତୁ ଏମିତି ପଦାରେ ପକେଇବୁ ମୋତେ ନା କ'ଣ? ମୁଁ ଏଠିକି ଆଇଛୁ, ତୋତେ ଗୋଟେ ଘେନିକି ଆସିଛି, ମୁଁ ଏଠି ଭାଇରାଲ ହେବି, ତୁ ତଳେ ଥୋଇଲେ କହିପାରିବୁ ନା? ନା ନା, ମୋ ଗାଣ୍ଡି ଫାଟି ଯାଉଛି, ମୁଁ କହିପାରିବିନି। ହଉ ହଉ, ଠିକ୍ ଠିକ୍ ଅଛି, ମୁଁ ତ ଏଇଠି ତୋ ଗାଣ୍ଡିକି ଚିପୁଛି ଏମିତି, ତୁ କହିବୁ ହେଲା। କହିଲୁ ଜଗନ୍ନାଥ। ଜଗନ୍ନାଥ। ବଳଭଦ୍ର। ବଳଭଦ୍ର। ହଁ, ମୋ ଧନଟା କେତେ କଥା କହିଛି, ମୋ ଧନ ପାଇଁ ମୁଁ ଭାଇରାଲ ହେଲି।